ମୁଁ doctor Sushant Kumar Das, senior consultant neurosurgeon, care ହସ୍ପିଟାଲରୁ। ନର୍ମାଲି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ମୋବାଇଲ ଆଉ ଲାପଟପ୍ ବ୍ରେନ୍ ଟ୍ୟୁମର୍ କରେ କି? ଯଦି ଏଭଳି ଭାବରେ କୁହାଯିବ, ନିଶ୍ଚିତ ଭାବରେ କରେ ଏବଂ କିନ୍ତୁ ତାହା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। କିନ୍ତୁ ତା ସହିତ ଯଦି ଆମେ ତାର ପଜିଟିଭ୍ ଫ୍ୟାକ୍ଟରରେ କ'ଣ କ'ଣ ସପୋର୍ଟିଂ ଫ୍ୟାକ୍ଟର ଅଛି ଭାବିବା, ବ୍ରେନ୍ ଟ୍ୟୁମର୍ ଏକମାତ୍ର ଏଷ୍ଟାବ୍ଲିଶଡ କଜ୍ ହେଉଛି ଇରାଡ଼ିଏସନ୍। ଏବଂ ବ୍ରେନ୍ର କୌଣସି ପ୍ରକାର ଯାହା ଷ୍ଟଡି ହୁଏ ମେଡ଼ିକାଲ ସାଇନ୍ସରେ, ସବୁଗୁଡ଼ା ରେଟ୍ରୋସ୍ପେକ୍ଟିଭ୍ ଷ୍ଟଡି କରାଯାଏ। ଜେନେରାଲି ଆମେମାନେ କାହାକୁ ଏକ୍ଜାକ୍ଟଲି ଗୋଟେ କଜ୍ ବା ଫ୍ୟାକ୍ଟର ଦେଇକି ତାର ଟ୍ରିଟମେଣ୍ଟର ରେଜଲ୍ଟ କ'ଣ ବାହାର କରାଯାଉଛି, ତା ଆମେ ଦେଖୁନା। ଯେଭଳି ଭାବରେ ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଲକୋହଲ ପିଇବାକୁ ଦିଆଯିବ ଏବଂ କ'ଣ ଡିଜିଜ୍ ହେବ, ସେ କଥା ଆମେ ଯେଭଳି ଦେଖିପାରୁନା, ସେଇଭଳି ଭାବରେ ଯେହେତୁ ଲାପଟପ୍ ଏବଂ ମୋବାଇଲ ଗୋଟେ ମଡ଼ର୍ଣ୍ଣ ଗାଜେଟ୍ ହିସାବରେ କିଛି ଦିନ ତଳେ ଆସିଛି, ତାର ରେଜଲ୍ଟ 10 ବର୍ଷ, 15 ବର୍ଷ ପରେ କ'ଣ ହେବ, ସେଇଟା ହେଇସାରିଲା ପରେ ହିଁ ତାକୁ ଆମେ କୋରିଲେଟ୍ କରି ଜାଣିବା। କିନ୍ତୁ ଯେହେତୁ ଇରେଡ଼ିଏସନ୍ ଗୋଟେ କଜ୍ ଯେ ସେଇଟା ଟ୍ୟୁମର୍ କରାଉଛି, ତେଣୁ ଆକୁ ଆମେ ତାର ଗୋଟେ କଜ୍ ହିସାବରେ ବି ଭାବିପାରିବା ଯେ ପରେ ଏଇଟା ହେଇ ସମ୍ଭାବନା ଅଛି। ସେଥିପାଇଁ ଯେତେ ଦୂର ସମ୍ଭବ ତାଠୁ ଦୂରରେ ରହିବା, ଯେମିତିକି ଇୟରଫୋନ୍ ୟୁଜ୍ କରିବା ବା when it is needed ତାକୁ ୟୁଜ୍ କରିବା। ତା ଦ୍ୱାରା ନିଶ୍ଚିତ ଭାବରେ ଆଗକୁ ଗୋଟେ ବଡ଼ ବିପତ୍ତି ହେବାର ଯେଉଁ ଚାନ୍ସେସ୍ ଅଛି, ସେଇଟାରୁ ଆମେ ନିଶ୍ଚିତ ଭାବରେ ନିଜକୁ ଦୂରରେ ରଖିପାରିବା। ତେଣୁ ମୋବାଇଲ ଆଉ ଲାପଟପ୍ର ଡିଜିଟାଲ ୱାର୍ଲଡ଼ରେ ତାର ସାଇଡ଼୍ ଇଫେକ୍ଟରୁ ଦୂରରେ ରହିବାକୁ ହେଲେ ଆମମାନଙ୍କୁ ଯେତେ ସ୍କ୍ରିନ୍ ଟାଇମ୍ ଅଛି, ତାକୁ ଯେତେ କମ୍ କରିବାକୁ ଚେଷ୍ଟା କରିବା ଉଚିତ। ତ ସେଥିପାଇଁ ତାକୁ ଦୂରରେ ରଖିବା, ଯେମିତିକି ଇୟରଫୋନ୍ ୟୁଜ୍ କରିବା ବା ବ୍ଲୁଟୁଥ୍ ୟୁଜ୍ କରିବା, ପାଖରେ ନ ରଖିବା, ରାତିରେ ଶୋଇଲା ବେଳେ ବେଡ଼୍ ପାଖରେ ରଖି ଶୋଇବା, ଏସବୁ ଯେଉଁ ହାବିଟ୍ ଗୁଡ଼ା ଆମ ପାଖରେ ଅଛି, ତାକୁ ନିଶ୍ଚିତ ଭାବରେ କରେକ୍ସନ୍ କରିବା ଦରକାର, ଯାହାଦ୍ୱାରା ଯେଉଁ ଚାନ୍ସେସ୍ ଅଛି କି ପରେ ୟାର ଯେଉଁ ସାଇଡ଼୍ ଇଫେକ୍ଟ ହେବ, ସେଥିରୁ ଆମେ ନିଶ୍ଚିତ ଭାବରେ ଦୂରରେ ରହିପାରିବା।